ବାତ୍ୟା ଦାନାରେ ଆମ ଘର ଉପରେ ଗୋଟେ ଶାଗୁଆନ ଗଛ ଗଡ଼ି ପଡ଼ିଛି। ମସ୍ତ ବଡ଼ ଶାଗୁଆନ ଗଛଟେ। ଗଛ ଗଡ଼ି ଏଜବେଷ୍ଟର ସବୁ ଭାଙ୍ଗି ଦେଇଛି। ଦେଖିଆ ଫାୟାର ବାଲାଙ୍କୁ କଣ୍ଟାକ୍ଟ କରାହେଇଛି, ସେମାନେ ଆସିବେ ବୋଲି କହିଛନ୍ତି। ଆସିଲେ ଗଛ କଟାଯିବ। ଏତେ ଜୋର ପବନ ହେଲା ଯେ ଗଛଟା ମଝିରେ ଭାଙ୍ଗିଗଲା। ଆଉ ଏଇ ଗଛଟି ଇଏ ମଧ୍ୟ ତା ଚେର ଉପୁଡ଼ି ଯାଇଛି। ଇଏ ଆସି ଆଉ ଗୋଟେ ଗଛରେ ଲଟକି ପଡ଼ିଛି। ଦେଖିଆ ଆକୁ କାଟି ପାରୁଛୁ କି ନାହିଁ। ଫାୟାର ବାଲା ଆସନ୍ତୁ, ତାପରେ ଯୋଜନା କରାଯିବ କାଟିବା କି ନାହିଁ। କିନ୍ତୁ ଏଜବେଷ୍ଟର ଉପରେ ଯେଉଁଟା ଅଛି ସେଇଟା ତ ନିହାତି କାଟିବେ। ଏଇଟା ତାଙ୍କ ଉପରେ ଡିପେଣ୍ଡ କରେ ଆଉ କାଟିବେ ନ କାଟିବେ। ଏଇ ଚେର ଦେଖନ୍ତୁ, ଏତେ ଜୋର ପବନ ହେଲା ଯେ ତ ମାଟି ବି ପୁରା ଉପାଡ଼ି ପକେଇଛି। ଚେର କେତେ ଭିତରେ ଥିଲା ତାକୁ ଉପରକୁ ଟେକି ପକେଇଛି। ଏଇ ଆସିଗଲେ, ଫାୟାର ବାଲା ଆସି ପହଞ୍ଚିଗଲେ। ଇଏ ତାଙ୍କର ଗାଡ଼ି ଉଦୁଳା ଫାୟାର ଷ୍ଟେସନରୁ ଆସିଛନ୍ତି। 112 ଏମର୍ଜେନ୍ସି କଲ୍। ବର୍ତ୍ତମାନ କଟାକଟି ଆରମ୍ଭ କରିବେ। ଏସବୁ ଆରମ୍ଭ ହେଇଗଲା। କଟାକଟି ସବୁ ଲାଗି ପଡ଼ିଲେ ସମସ୍ତେ ଆଉ। ତାଙ୍କର ସିଡ଼ି ଆଉ କଟର ମେସିନ୍ 5 ଜଣ ଆସିଛନ୍ତି। କଟାକଟି ସରିଲା ପରେ ଏବେ ପଳାଉଛନ୍ତି। ପୁଣି ଯିବେ, ଏବେ କହୁଥିଲେ ମୁର୍ଗାବାଡ଼ି ଯାଇ ସେଠି ପୁଣି କାଟାକଟି କରିବେ ଆଉ। ତାଙ୍କର ତ ଏଇଟା ଡ୍ୟୁଟି ଆଉ। ଏବେ ଥ୍ୟାଙ୍କ ୟୁ।